ନମସ୍କାର, ଜୟ ଜଗନ୍ନାଥ। ଦିବ୍ୟରଞ୍ଜନ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ପିଲାମାନେ, ତୃତୀୟ ଶ୍ରେଣୀ ବୃତ୍ତିର ମ୍ୟାଥ୍ ବା ଯେଉଁଟାକୁ ଆମେ କହୁଛେ ଗଣିତ ଜାଣିବା, ସ୍ଥାନ ଜାଣିବା। କିସ ପିଲାମାନେ ଜାଣିବା? ସ୍ଥାନ ଜାଣିବା। ଦେଖ ଛୁଆ, ଇଂରାଜୀରେ 12 ମାସର ନାମ ଦେଖ ଛୁଆ: ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ଏଇଟା ସବୁ ସମସ୍ତେ ଜାଣିଥିବ। ସପ୍ତାହର 7 ବାର ଦିନର ନାମ ଏଠି ସବୁ ଦେଇଦେଇଛ: ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର। ସେ କହୁଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପ୍ରଥମ, ଦ୍ୱିତୀୟ, ତୃତୀୟ ଆଦି ସଂଖ୍ୟାକୁ ଡେସ୍ ସଂଖ୍ୟା ବୋଲି କୁହାଯାଏ। ଏଟା କିଏ ନ ଜାଣିଛ? ଏଟା ସମସ୍ତେ ଜାଣିଥିବ ଛୁଆ, ହେଉଛି ପୂରଣବାଚକ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ତାପରେ ଆସିବ କିସ? ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ, ଏଇରକମ ଆସିବ ବିଂଶ ଯାଏଁ। ତେଣୁକରି ଏଇଟା ସବୁ କି ପିଲା, କି ସଂଖ୍ୟା ପିଲାମାନେ? ଏଇଟା ହେଉଛି ପୂରଣବାଚକ ସଂଖ୍ୟା। କିସ ଏଟା? ପୂରଣବାଚକ ସଂଖ୍ୟା। ଉନତ୍ରିଂଶକୁ ସଂଖ୍ୟାରେ ଲେଖିଲେ ଡେସ୍ ଲେଖାଯିବ। ଉନତ୍ରିଂଶ ହେଉଛି ଛୁଆ କିସ ନା 29। ବିଂଶ ପରେ ବି ଆସିବ ଆହୁରି ସଂଖ୍ୟା। ସେଇ ଉନତ୍ରିଂଶ ମାନେ କେତେ ଛୁଆ? 29। ତାପରେ ଷଷ୍ଠ ଚତ୍ୱାରିଂଶ କହିଲେ ଡେସ୍ ସଂଖ୍ୟାକୁ ବୁଝାଏ। ଷଷ୍ଠ ଚତ୍ୱାରିଂଶ ମାନେ 46। କେତେ ପିଲାମାନେ? ଷଷ୍ଠ ଚତ୍ୱାରିଂଶର ଅର୍ଥ ହେଉଛି କେତେ? 46 ବା 46। ବୁଝିହେଲା? 30କୁ ପୂରଣବାଚକ ସଂଖ୍ୟାରେ ଲେଖିଲେ ଡେସ୍ ଲେଖାଯିବ। ତ୍ରିଂଶ। କିସ ପିଲାମାନେ? ଯେମିତି ବିଂଶକୁ 20, ସେଭଳିଆ ତ୍ରିଂଶ ହେଉଛି କିସ ପିଲାମାନେ? 30। ବୁଝିପାରୁଛ ନା? ଯିଏ ବୁଝିପାରୁନ କମେଣ୍ଟ କରିବ। ଆଁ, ତାପରେ ଦେଖ ପିଲାମାନେ, ବିଂଶର ପୂର୍ବବର୍ତ୍ତୀ ପୂରଣବାଚକ ସଂଖ୍ୟା ଡେସ୍। ବିଂଶର ପୂର୍ବବର୍ତ୍ତୀ ମାନେ କେତେ? ଊନବିଂଶ, 19। ବିଂଶ ମାନେ କେତେ ପିଲାମାନେ? ବିଂଶ ମାନେ ହେଉଛି 20। ଊନବିଂଶ ମାନେ ହେଉଛି କେତେ? 19। ତାହେଲେ 20ର ପୂର୍ବବର୍ତ୍ତୀ କିଏ? କିଏ ରେ? 19। ଊନବିଂଶ ହେଉଛି 19। ବୁଝିହେଲା ଛୁଆ? ଆଉ ବିଂଶ ମାନେ ଏଇଠି ଲେଖା ହେଇଛି ଦେଖ ଛୁଆ ମାନେ, ବିଂଶ। ବିଂଶ ମାନେ କିସ? ବିଂଶ ମାନେ 20। ବୁଝିହେଲା? ଏଇଟା ସବୁ କି ସଂଖ୍ୟା କୁହାଯାଏ? ପୂରଣବାଚକ ସଂଖ୍ୟା। ଯେଉଁମାନେ ସବୁ ମନେ ରଖ। ବୁଝିହେଲା? ତାପରେ ଦେଖ ଛୁଆ, ସେ କହିଛି ପଞ୍ଚଷଷ୍ଠିତମଟି ଗଣନ ସଂଖ୍ୟାରେ ଲେଖିଲେ ଡେସ୍ ହେବ। ପଞ୍ଚଷଷ୍ଠିତମଟି ଗଣନ ସଂଖ୍ୟା ଲେଖିଲେ କ'ଣ ହେବ? କ'ଣ ହେବ ଛୁଆ? କ'ଣ ଲେଖାଯିବ? 65। ପ୍ରଥମକୁ ସଂଖ୍ୟା ପରେ ଡେସ୍ ଲେଖାଯାଏ। ଏକମ। ପ୍ରଥମକୁ କିସ ଲେଖାଯାଏ ପିଲାମାନେ? ଏକମ। ପଞ୍ଚଦଶକୁ ସଂଖ୍ୟାରେ ଲେଖିଲେ କ'ଣ ହେବ? 15। କେତେ ହେବ ପିଲାମାନେ? 15। 28ର ପୂରଣବାଚକ ସଂଖ୍ୟାଟି କେତେ? 28ର ପୂରଣବାଚକ ସଂଖ୍ୟା ଛୁଆ କେତେ? ଅଷ୍ଟବିଂଶ। କିସ ହେବ ପିଲାମାନେ? ଅଷ୍ଟବିଂଶ। ତାପରେ ଛୁଆ ଦେଖ, ସେ କହିଛି ଊନବିଂଶର ପରବର୍ତ୍ତୀ ପୂରଣବାଚକ ସଂଖ୍ୟାଟି କିଏ? 19ରେ ହେଉଛି ଊନବିଂଶର ପରବର୍ତ୍ତୀ ପୂର୍ଣ୍ଣବାଚକ ସଂଖ୍ୟା। ଊନବିଂଶ ମାନେ 19। 19ର ପରେ କିଏ ଛୁଆ? ଊନବିଂଶ ପରେ କିସ ଆସେ? ବିଂଶ। କିସ ହେବ ପିଲାମାନେ? ବିଂଶ। ବୁଝିହେଲା? ତାପରେ 90ର ପୂରଣବାଚକ ସଂଖ୍ୟାଟି କେତେ? ନବତିତମ। କେତେ ପିଲାମାନେ ହେବ? ନବତିତମ। ଦ୍ୱାଦଶ କହିଲେ କେଉଁ ସଂଖ୍ୟାକୁ ବୁଝାଏ? ଦ୍ୱାଦଶ ମାନେ ଛୁଆ କିସ? ଏକାଦଶ ମାନେ 11। ଦ୍ୱାଦଶ ମାନେ କିସ ହେବ ପିଲାମାନେ? 12। କିସ ହେବ? 12। ନେକ୍ସଟ ଦେଖ ପିଲାମାନେ, ସେ କହିଛି ଗୋଟିଏ ଧାଡ଼ିରେ ଜଣେ ପିଲା 11 ଜଣଙ୍କ ପରେ ଠିଆ ହୋଇଥିଲା, ତାକୁ କେଉଁ ପିଲା କହିବ? ତାହେଲେ ହେଉଛି ଠିଆ ହୋଇଥିବା ତାକୁ କେଉଁ ପିଲା ବୋଲି କହିବ? କେତେ ନମ୍ବର? ନବତିତମ ନା ନବଦଶ ନା କିସ ଛୁଆ? ଏକାଦଶ ହବ। 11 ଜଣଙ୍କ ପରେ ମାନେ କେତେ ହବ ପିଲାମାନେ? ଏକାଦଶ। ଆର ପଟେ ଉତ୍ତର ଦେଇଥିବ, ଦେଖିବା। ଆଉ ସେ କହିଛି କିସ ନା ଗୋଟିଏ ଧାଡ଼ିରେ ଜଣେ ପିଲା 11 ଜଣଙ୍କ ପରେ ଠିଆ ହେଇଥିଲା। ସରି, ସେ ପ୍ରଶ୍ନଟା ଟିକେ ଭଲିକି ପଡ଼ିବ। ପରେ କହିଛି ମାନେ କିସ ହବ ପିଲାମାନେ? ଦ୍ୱାଦଶ। କିସ ହବ ପିଲାମାନେ? 11 ଜଣଙ୍କ ପରେ, 11 ଜଣଙ୍କ କହିଛି ନା ଏକାଦଶ ହେଇଥାନ୍ତା। 11 ଜଣ ପରେ ଯେହେତୁ କହିଛି, ତାହେଲେ ଏଇଟା ହବ ଦ୍ୱାଦଶ। କିସ ହବ ପିଲାମାନେ? ଦ୍ୱାଦଶ। ଏଇଟା ହବ କିସ ହବ? ଦ୍ୱାଦଶ। ତାପରେ ଏବେ ପିଲାମାନେ ଦେଖ, ସେ କହୁଛି ଗୋଟିଏ ଧାଡ଼ିରେ କେତେ ଗୁଡ଼ିଏ ଘର ପୂର୍ବରୁ ପଶ୍ଚିମକୁ ଅଛି। କେତେ ଅଛି? ପୂର୍ବରୁ ପଶ୍ଚିମକୁ ଅଛି। ତେଣୁ ପୂର୍ବରୁ ଗଲେ କେତୋଟି ଘର ଅତିକ୍ରମ କଲା ପରେ 89ତମ ଘରେ ପହଞ୍ଚିବ? ତାହେଲେ କେତେ? 88ଟି। ବୁଝିହେଲା? ରବିବାର ସପ୍ତାହର ପ୍ରଥମ ଦିନ ହେଲେ ଶନିବାର ସପ୍ତାହର କେଉଁ ଦିନ ହେବ? ସପ୍ତମ ଦିନ। 21କୁ ରବିବାର ସପ୍ତାହର ପ୍ରଥମ ଦିନ ହେଲେ ଶନିବାର କିସ ହେବ? ସପ୍ତମ ଦିନ। 21କୁ ପୂରଣବାଚକ ଲେଖିଲେ କ'ଣ ହେବ? କିସ ହେବ ଛୁଆ? ଏକବିଂଶ। କିସ ହେବ ଛୁଆ? ଏକବିଂଶ। ତାପରେ ନେକ୍ସଟ ଦେଖ ପିଲାମାନେ, 29ରୁ ବା 29କୁ ପୂରଣବାଚକରେ ବା 29କୁ ପୂରଣବାଚକରେ ଲେଖିଲେ କ'ଣ ଲେଖିବା? 29କୁ କିସ ହେବ? ଊନତ୍ରିଂଶ। କିସ ହେବ ପିଲାମାନେ? ଊନତ୍ରିଂଶ। ତାପରେ ଦେଖ, ସେ କହିଛି, 89ତମ କହିଲେ କେଉଁ ଗଣନ ସଂଖ୍ୟାକୁ ବୁଝାଏ? 89କୁ ବୁଝାଏ। ପିଲାମାନେ, କାହାକୁ ବୁଝାଏ? 89କୁ। ତାପରେ ଦେଖ ଛୁଆ, 67ତମ। 67ତମକୁ ଗଣନ ସଂଖ୍ୟାରେ ଲେଖିଲେ କ'ଣ ହେବ? 67। କିସ ହେବ ପିଲାମାନେ? 67। 90କୁ ପୂରଣବାଚକରେ ଲେଖିଲେ କ'ଣ ଲେଖିବା? 90ତମ। କିସ ହେବ ପିଲାମାନେ? 90ତମ। ତାପରେ ଏଠି ଦେଖ ପିଲାମାନେ, 70ର ପୂରଣବାଚକ ସଂଖ୍ୟାଟି କେତେ? 70ତମ। କିସ ହେବ ପିଲାମାନେ? 69ର ପୂରଣବାଚକ ସଂଖ୍ୟାଟି କେତେ? 69ତମ। କେତେ ହେବ ପିଲାମାନେ? 69ତମ। 1, 2, 3, 4, 5 ଆଦି ସଂଖ୍ୟାକୁ ଡେସ୍ କୁହାଯାଏ। ଏଇଟା ସବୁ ଗଣନ ସଂଖ୍ୟା ଛୁଆ। ଯେଉଁଟା ଗଣିବା ପାଇଁ ବ୍ୟବହାର କରାଯାଏ, ସେଗୁଡ଼ା ହେଉଛି କି ସଂଖ୍ୟା ଛୁଆ? ଗଣନ ସଂଖ୍ୟା। ତାପରେ ତମେ ରୋମନ ସଂଖ୍ୟା ମଧ୍ୟ ଶିଖିବ। ରୋମନ ସଂଖ୍ୟା ଛୁଆ କେଇଟା ଜାଣିଛ ନା? I, 2i, 3i, IV, VI, V2i, V3i, IX, IX, ଏଇଭଳିଆ। ଏଇଟା ସବୁ ହେଉଛି କି ସଂଖ୍ୟା? ରୋମନ ସଂଖ୍ୟା। ଏଇଟା ହେଉଛି କି ସଂଖ୍ୟା? ଗଣନ ସଂଖ୍ୟା। ଆଉ ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଏସବୁ କି ସଂଖ୍ୟା? ଏଇଟା ହେଉଛି ପୂରଣବାଚକ ସଂଖ୍ୟା। ସବୁ ମନେ ରଖ, ସଂଖ୍ୟା ବିଷୟରେ ଛୁଆ ସବୁ ଜାଣ। ଏଇ ଦେଖ, ଏକମ, ଦୁଇୟ, ତୃତୀୟ, ଚତୁର୍ଥ, ଏସବୁ କି ସଂଖ୍ୟା ଛୁଆ? ପୂରଣବାଚକ ସଂଖ୍ୟା। ତେଣୁକରି ଆଜି ପାଇଁ ମ୍ୟାଥ୍ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଆଉ ଗୋଟେ ବିଷୟ। ସମସ୍ତେ ବୃତ୍ତି ଏକ୍ଜାମ୍ 2026 ପାଇଁ ଯିଏ ପ୍ରିପାରେସନ୍ ହେଉଛନ୍ତି, ତାପରେ ଯେଉଁ କିଏ ବେଶୀ କିଏ କମ୍, ଏଇଟା ପଢ଼ିବା ତାପରେ ଚାପ୍ଟର। ଆଜି ପାଇଁ ଏତିକି। ଏତିକି ସମସ୍ତେ ଭଲ ଭାବରେ ପ୍ରାକ୍ଟିସ୍ କର। ମୁଁ ସବୁ ସଂଖ୍ୟା ବିଷୟରେ ଯେଉଁଟା କହିଲି, ସେଗୁଡ଼ା ବି ମନେ ରଖ। ତେଣୁକରି ପିଲାମାନେ, ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁ ଅଭିଭାବକମାନେ ଆମ ଭିଡ଼ିଓ ଦେଖୁଥାନ୍ତି, ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିବେ କେଉଁ ଜାଗାରୁ ଦେଖୁଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।